ସାମାଜିକ ବିଧି ବ୍ୟବସ୍ଥାରେ ସମସ୍ୟା ହେବ, ସେ ଜାଗାରେ ସେ I ଦେଖେଇବ ନାହିଁ। କିନ୍ତୁ ଯେତେବେଳେ ଜଣେ ଖବର ପରିବେଷଣ କରି ଅନ୍ୟ ସବୁ ସ୍ଥାନରେ ସେ ଖବର ପରିବେଷଣ କରିପାରିବ। ଏହା ହେଉଛି ସାମ୍ବିଧାନିକ ବ୍ୟବସ୍ଥା, ସମ୍ବିଧାନର ଧାରା, ଆଇନ। କିନ୍ତୁ ଇଏ ଯୋଉ ଘଟଣା ଓଡ଼ିଶାରେ ବାରମ୍ବାର ଘଟି ଆସୁଛି, କାଲି ଯୋଉ ପରୀକୁ ଯୋଉ ଘଟଣା ଉପରେ ଯୋଉ ଆଇନରେ ଯେକୌଣସି ଦଳ ହଉ, ଯିଏ ବି ହଉ, ସେ ସାମ୍ବାଦିକଙ୍କୁ ଠେଲିବାର କଣ ଆବଶ୍ୟକତା ଥିଲା? ଏ କଥା ପ୍ରଶ୍ନ ଉଠାଉଛି ଭଦ୍ରକ ଜିଲ୍ଲା ସାମ୍ବାଦିକ ମାନେ ଯେ ଆପଣମାନେ ଏ ଉପରେ ସଚେତନ ହୁଅନ୍ତୁ। ମୁଁ ସରକାରଙ୍କୁ ମଧ୍ୟ କହୁଛି, କେନ୍ଦ୍ର ରାଜ୍ୟ ସରକାରଙ୍କୁ ପ୍ରଶ୍ନ ପଚାରୁଛି, ସାମ୍ବାଦିକ ସୁରକ୍ଷା ଆଇନ କେବେ ଲାଗୁ କରିବେ? ସାମ୍ବାଦିକର ଧନ ଜୀବନ କେବେ ସୁରକ୍ଷା ହବ? ଗୋଟେ ସାମ୍ବାଦିକ ତା ଜୀବନ ଯଦି ଚାଲିଯିବ, ଏ ପାଇଁ କିଏ ଦାୟୀ ରହିବ? କାଲି ଯଦି ସେଠି ନୟାଗଡ଼ରେ ଆଉ କିଛି ତା ଉପରେ ଅଧିକ ଆକ୍ରମଣ ହେଇଥାନ୍ତା, ତାର ଜୀବନ ଚାଲି ଯାଇଥାନ୍ତା, ସେ ସାମ୍ବାଦିକ ଜଣକୁ କଣ କେନ୍ଦ୍ର ସରକାର, ରାଜ୍ୟ ସରକାର